ହ୍ୟାଲୋ ଫ୍ରେଣ୍ଡସ୍, ଆଜିକାଲି ସୋସିଆଲ ମିଡ଼ିଆରେ ସେଲିବ୍ରିଟିଙ୍କ ସହିତ ସେଲ୍ଫି ଫଟୋ ବହୁତ ଭାଇରାଲ ହେଉଛି। ଆପଣମାନେ ବି ପଚାରୁଥିଲେ କି ମୁଁ ଫଟୋ କେମିତି ଏଡିଟ୍ କଲି। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଏହାର ସିକ୍ରେଟ୍ ଟିକେ ବତେଇବି। କେବଳ ତିନୋଟି ଷ୍ଟେପ୍ରେ ଆପଣ ଏମିତିକା ଭିଡ଼ିଓ ବନେଇ ପାରିବେ। ତ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ମୋବାଇଲ ସ୍କ୍ରିନ୍ ଉପରେ ଆପଣଙ୍କ ଓପନ କରନ୍ତୁ ଯାଇକି କ୍ରୋମଟିକୁ। କ୍ରୋମରେ ସର୍ଚ୍ଚିଂ କରିବେ ଜିମିନି। ଯଦି ଆପଣ ଜେମିନି ଆପ୍ଲିକେସନ ଅଛି ଆପଣଙ୍କ ପାଖରେ, ତାହେଲେ ବହୁତ ଭଲ କଥା। ତ ଦେଖିପାରୁଥିବେ, ମୁଁ ଜେମିନି ଆପ୍ଲିକେସନ ଏବେ ଡାଉନଲୋଡ ମାରିଦେଇଛି। ତ ଜେମିନିକୁ ଓପନ କଲା ପରେ ତ ସେଟା ତ ପ୍ଲସ୍ ଆଇକନଟି ଅଛି, ସେ ପ୍ଲସ୍ ଆଇକନରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣଙ୍କୁ ଗ୍ୟାଲେରୀକୁ ଆଲାଉ କରିଦେଲା ପରେ କ୍ଲିୟର ଫେସ୍ ବାଲା ଗୋଟେ ଫଟୋକୁ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ସେଠାରେ ଗୋଟେ ପ୍ରମ୍ପ୍ଟ ଦେବି, ସେ ପ୍ରମ୍ପ୍ଟଟିକୁ ସେଠାରେ ପେଷ୍ଟ କରନ୍ତୁ। ଯେଉଁ ପାଖରେ ସେଲିବ୍ରିଟି ଲେଖା ହେଇଛି, ସେଠାରେ ହିରୋଙ୍କର ନାଁ ଲେଖନ୍ତୁ। ଯେମିତି କି ବାହୁବଳୀ ମୁଭିର ହିରୋ ଥିଲେ ପ୍ରଭାସ, ତ ପ୍ରଭାସଙ୍କର ନାଁ ଏବେ ଆମେ ସେଠାରେ ଲେଖିବା। ଦେଖିପାରୁଥିବେ, ସାଇଡରେ ଲେଖା ହେଇଛି ସେଟ୍ ଆଣ୍ଡ ଲୋକେସନ। ତ ସେଠାରେ ଲେଖିବେ କି ଆପଣ ସେ କୋଉ ମୁଭିରେ ଆକ୍ଟିଂ କରୁଥିଲେ। ତ ପ୍ରଭାସ ଆମର ବାହୁବଳୀ ମୁଭି ଆକ୍ଟିଂ କରୁଥିଲେ, ତ ବାହୁବଳୀ ମୁଭିର ନାଁଟିକୁ ଲେଖିବେ। କ୍ଲିକ୍ କରି ସେଥିରେ ପ୍ରୋକୁ ଚୁଜ୍ କରନ୍ତୁ। ପ୍ରୋକୁ ଚୁଜ୍ କଲା ପରେ ସେଣ୍ଡ କରିଦିଅନ୍ତୁ। ସେଣ୍ଡ କଲା ପରେ କିଛି ସମୟ ମଧ୍ୟରେ ଆପଣଙ୍କ ଫଟୋ ରେଡି ହେଇଯିବ। ଯଦି ଆପଣ ଭିଡ଼ିଓଟି ଅଧାରେ ଛାଡ଼ିକି ପଳେଇବେ, ତାହେଲେ ଆପଣ ସେମିତି ଭିଡ଼ିଓ ବନେଇ ପାରିବେନି। ଆଉ ଗୋଟିଏ ପ୍ରୋସେସରେ ଆପଣ ଭିଡ଼ିଓ ପୁରା କମ୍ପ୍ଲିଟ୍ ବନେଇ ପାରିବେ। ତ ଏବେ ଦେଖିପାରୁଥିବେ, ଫଟୋଟି ଲୋଡିଂ ହେଇ ସାରିଲାଣି। ତ ଆଗକୁ ଏବେ ଭିଡ଼ିଓଟି ପ୍ରୋସେସ ହବ। ତ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟି ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ତ ଦେଖିପାରୁଥିବେ, ଫାଇନାଲ ଏବେ ଫଟୋଟି ବାହୁବଳୀଙ୍କ ସହ ରେଡି ହେଇଯାଇଛି। ଆପଣ ଏଠାରେ ଡାଉନଲୋଡ ଅପସନଟି ଅଛି, କ୍ଲିକ୍ କରି ତଳେ ଡାଉନଲୋଡ କରିଦିଅନ୍ତୁ। ସେଭ୍ କଲା ପରେ ସେ ଗ୍ୟାଲେରୀକୁ ଅଟୋମେଟିକ ପଳେଇବ। ଏମିତି ଦୁଇ ତିନୋଟି ହିରୋ ହିରୋଇନଙ୍କ ସହ ଆପଣଙ୍କ ଫଟୋଟି ରେଡି କରିଦିଅନ୍ତୁ। ଦେଖିପାରୁଥିବେ, ମୁଁ କରିଛି। ଦେଖିପାରୁଥିବେ, ମୋଦିଙ୍କ ସହ ସବୁ କରାହେଇଛି ଫଟୋ। ଆପଣ ବି ସେମିତି କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଦେଖିବା ଆମେ କେମିତି ଭିଡ଼ିଓ ବନେଇବା। ଆପଣ ଏବେ ପ୍ଲେ ଷ୍ଟୋରଟିକୁ ଓପନ କରନ୍ତୁ। ଓପନ କଲା ପରେ ସେଠାରେ ସର୍ଚ୍ଚ କରନ୍ତୁ କ୍ଲିଙ୍ଗ.ଏଆଇ। ସ୍ପେଲିଂ ଠିକ୍ ସେ ମାରିବେ। ତ ସର୍ଚ୍ଚିଂ କଲା ପରେ ତାକୁ ଆମେ ଦେଖିପାରୁଥିବା, ଡାଉନଲୋଡ କରି ରଖିଛୁ, ତ ଖାଲି ଅପଡେଟ୍ କରିଦେବା। କ୍ଲିଙ୍ଗ ଏଆଇ ଟିକୁ ଓପନ କରନ୍ତୁ। ଓପନ କଲା ପରେ ଲେଖା ହେଇଛି ଆମର ଏଆଇ ଭିଡ଼ିଓ, ସେଠାରେ କ୍ଲିକ୍ କରନ୍ତୁ। ତାକୁ ଓପନ କଲା ପରେ ଆପଣ ଦେଖିପାରୁଥିବେ, ଏମିତି କିଛି ଆସି ଫ୍ରେମ୍ ଉପରେ ଲେଖା ହେଇଛି ଭିଡ଼ିଓ 2.6। ତାକୁ ସିଲେକ୍ଟ କରି ତଳକୁ ଆଣନ୍ତୁ, ଭିଡ଼ିଓ 2.5 କରନ୍ତୁ। ତ ଏଠାରେ ଯଦି ଅପଲୋଡ ଇମେଜ, ତ ସେଟା କ୍ଲିକ୍ କରି ଆପଣଙ୍କ ଫାଇଲରୁ ଗୋଟିଏ ଫଟୋକୁ ସେଟା ସିଲେକ୍ଟ କରନ୍ତୁ। ଦେଖିପାରୁଥିବେ, ବାହୁବଳୀ ଫଟୋ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ସେ ଅଟୋମେଟିକ ଏଠି ଉପରକୁ ଉପରକୁ ପଳେଇ ଆସିବ। ତ ଦେଖିପାରୁଥିବେ, ଏଠାରେ ପଳେଇ ଆସିଛି ବାହୁବଳୀ ଫଟୋଟି। ତ ସେମିତି ଏପଟ ସାଇଡରେ ଆଉ ଗୋଟେ ଫଟୋ ଆଡ୍ କରନ୍ତୁ। ତ ଦେଖିପାରୁଥିବେ, ମୋଦିର ଫଟୋଟି ମୁଁ ଦଉଛି। ତ ମୋଦିର ଫଟୋଟି କ୍ଲିକ୍ କରି ସେଟା ଏବେ ଆମେ ଆଡ୍ କରିଦେବା। ଦେଖିପାରୁଥିବେ, ମୋଦିଜୀଙ୍କ ଫଟୋଟି ବି ସେଥିରେ ଆଡ୍ ହୋଇଯାଇଛି। ଦେଖିପାରୁଥିବେ, ତଳ ଯୋଉ ଅଛି ଆମର ପ୍ରମ୍ପ୍ଟ, ସେଠାରେ ମୁଁ ଆପଣଙ୍କୁ ଗୋଟେ ପ୍ରମ୍ପ୍ଟ ଦେବି, ସେଇ ପ୍ରମ୍ପ୍ଟଟିକୁ ଆପଣ ପେଷ୍ଟ କରିବେ। ଦେଖିପାରୁଥିବେ, ମୁଁ ଏବେ ପ୍ରମ୍ପ୍ଟଟି ପେଷ୍ଟ କରୁଛି। ତ ଟେନସନ ହବାର କିଛି ଆବଶ୍ୟକ ନାହିଁ, ପ୍ରମ୍ପ୍ଟଟି ଆପଣ ଭିଡ଼ିଓ ଲାଷ୍ଟ ପାଇଯିବେ। ତ ଏଠାରେ ଲେଖା ହେଇଛି 25 ଜେନେରେଟ୍, ତ ସେଟା କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କିଛି ସମୟ ଭିତରେ ଆପଣଙ୍କ ଭିଡ଼ିଓଟି ରେଡି ହେଇଯିବ। ତ ଫାଇନାଲି ଏବେ ଆମ ଭିଡ଼ିଓଟି ଏବେ ରେଡି ହେଇଯାଇଛି। ତ ଚାଲନ୍ତୁ, ଏବେ ତାକୁ ଚଲେଇକି ଦେଖିବା କେମିତି ହେଇଛି ଭିଡ଼ିଓଟି। को कृपया अपनी जेब में रखें, ओ बता देंगे तने तेरे दोस्त तेरे ଏମିତି ଦୁଇଟି ଫଟୋକୁ ନେଇ ଆପଣ ଗୋଟିଏ ଭିଡ଼ିଓ ବନେଇ ନିଅନ୍ତୁ। ଭିଡ଼ିଓକୁ ବନେଇ ସାରିଲା ପରେ ଗୋଟେ କ୍ୟାପକଟ୍କୁ କି ଆପଣଙ୍କ ଭିଏନ୍କୁ ନେଇକି ସେ ଭିଡ଼ିଓକୁ ଏକାଠି ଜଏଣ୍ଟ କରି, ମ୍ୟୁଜିକ୍ ସେଟ୍ କରି ଆପଣ ଇନଷ୍ଟା ପୋଷ୍ଟ କରିପାରିବେ। ତ ବହୁତ ସହଜରେ ଆପଣ ଭିଡ଼ିଓଟି ଏମିତି ବନେଇ ପାରିବେ। ଯଦିଓ ଆପଣଙ୍କୁ ଭିଡ଼ିଓ ବନେଇବାରେ କୌଣସି ଅସୁବିଧା ହୁଏ, ତ ଭିଡ଼ିଓରେ ଆପଣ ମୋତେ କମେଣ୍ଟ କରିପାରିବେ। ଆଗକୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଆସୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।